ଆଜି କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଏବଂ ଏହାର ପାଖାପାଖି ଅଞ୍ଚଳରେ କଂଗ୍ରେସ ତରଫରୁ ଡାକାଯାଇଥିବା ବନ୍ଦକୁ ସଫଳ କରିଛନ୍ତି ସ୍ଥାନୀୟ ଲୋକେ। କିଛି କିଛି ଜାଗାରେ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ଥିବାର ପରିଲକ୍ଷିତ ହୋଇଥିଲା। ଅଧିକାଂଶ ଜାଗାରେ ବାହାଘର ଉତ୍ସବ ଲାଗି ରହିଥିବାରୁ ଗାଡ଼ି ମୋଟର ଯିବା ଆସିବା କରିବାର ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଜନସାଧାରଣ ବ୍ୟସ୍ତତା ମଧ୍ୟରେ ଏହାକୁ ସମର୍ଥନ ଜଣାଇଥିଲେ। କଂଗ୍ରେସ ଦଳ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଥମ କାରଣ ହେଲା ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଯେଉଁଦ୍ୱାରା କି ସବୁ ଜିନିଷ ଦର ବୃଦ୍ଧି ଅଟୋମେଟିକ୍ ହେଇଛି। ଟଙ୍କାକିଆ ଚାଉଳକୁ 90 ଟଙ୍କିଆ ତେଲ। ଆଉ ଓଡ଼ିଶା ଲୋକ, ଜନସାଧାରଣ ଏହା ପ୍ରତି କେମିତି ସହିପାରୁଛନ୍ତି, ସେଇଟା ହେଉଛି ଆଶ୍ଚର୍ଯ୍ୟର କଥା। 2013-14ରେ ଯେତେବେଳେ 60 ଟଙ୍କା ତେଲ ହେଇଥିଲା, ଏଇ ବିଜେପି ବିଜେଡ଼ି ବାଲା ରାସ୍ତାରେ ଶୋଉଥିଲେ। ଆଜି କ'ଣ କରୁଛନ୍ତି? ଆଜି ତାପରେ କିଏ ପ୍ରତିବାଦ କରୁନାହାନ୍ତି ତ। ତେଣୁକରି ଆମର ପ୍ରଥମ ଦାବି ହେଲା ଡିଜେଲ ପେଟ୍ରୋଲର ଦର କମା।